नमस्कार मध्यान खबर सहित मु अपूर्व प्रथमे हेडलाइंस। जाला फांडीरु कंकाला जबत घटना, डीएनए टेस्ट पई फोरेंसिक ल्याब को गला कंकाला किछि अंश, समस्त थाना को पठा जीव महिलांक फोटो, हजिथिबा महिलांक विषय रे सूचना देले आरंभ हेबो तदंत। धर्मशाला 50 लाख अधिक विस्फोरक जबत, मुकुंदपुर सुशांत बेहरा बिकुथिला विस्फोरक, बीजेडी विधायक प्रणव बलवंतरायंक सुशांतर संपर्क को नहीं चर्चा, मामू भणजा घाईस रही के लिंक, थमुनी होल्डिंग टैक्स ताति, होल्डिंग टैक्स विरोध में कांग्रेस विशाल राली, भुवनेश्वर मौसीमा मंदिर बाहरी बीएमसी कार्यालय पहुंचला राली, प्रतिवाद सभा सह विक्षोभ प्रदर्शन कला कांग्रेस। मुख्यमंत्री जिले में पापाई हाहाकार, 488 कोटी जानबिनी प्रकल्प क्या स्वार्थ में, अंचलवासी पाना पा, जगदलपुर ठारे हांडी माठिया धरी लोकों रास्ता रोक। आज भी अचल गृह मंडी अव्यवस्था को नहीं बीजेपी कांग्रेस होहल्ला, सुभाष पाणिग्राही क्षमा मागिबा दाबी रे शासक दल हट्टगोल, अपराह्न 4 जाए गृह मुलतवी। बढ़ुचे धान किणा ताती, केन्दुझर रास्ता को ओह्लैले चाषी, 49 नंबर जातीय राजपथ में रास्ता अवरोध, जगमोहनपुर छक धान बस्ता रखि प्रतिवाद। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ, ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସ ପକ୍ଷରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ, ସର୍ବଭାରତୀୟ ସ୍ତରରେ ଆନ୍ଦୋଳନରେ ସାମିଲ ହେଲେ 10 ଲକ୍ଷ କର୍ମଚାରୀ। ପୁଣି ଅଶାନ୍ତ ସମ୍ବଲପୁର ବୁର୍ଲା ସହର, ବିଳମ୍ବିତ ରାତିରେ ନେତାଜୀ ଛକରେ ଗୋଷ୍ଠୀ ସଂଘର୍ଷ, ଲୁହାରଡ଼ ଓ ଭୁଜାଲି ଆକ୍ରମଣରେ 2 ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି, ବୁର୍ଲା ପୋଲିସର ତଦନ୍ତ ଜାରି। ଏବଂ ଟିପରକୁ ଧକ୍କା ଦେଲା ବସ୍, ହେଲ୍ପରର ମୃତ, ଆନ୍ଧ୍ର ସୋମପେଟା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା, ଭୁବନେଶ୍ୱରରୁ ନବରଙ୍ଗପୁର ଆସୁଥିଲା ବସ୍। ଧର୍ମଶାଳା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ, 20 ବସ୍ତା ଆମୋନିଆ ନାଇଟ୍ରେଟ୍ ଜବତ କରିଛି ଜେନାପୁର ପୁଲିସ। ଜବତ ବିସ୍ଫୋରକର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହାସହ 12 କ୍ୱିଣ୍ଟାଲରୁ ଅଧିକ ପାୱାର ଜେଲ୍ ବି ଜବତ କରାଯାଇଛି। ମୁକୁନ୍ଦପୁରରୁ ସୁଶାନ୍ତ ବେହେରା ଏହି ବିସ୍ଫୋରକ ବିକୁଥିବା ଜଣାପଡ଼ିଛି। ସୁଶାନ୍ତଙ୍କୁ ଗିରଫ କରିଛି ଯାଜପୁର ପୁଲିସ। ଗିରଫ ସୁଶାନ୍ତ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଖ ଲୋକ। ପ୍ରଣବଙ୍କ ସହ ସୁଶାନ୍ତଙ୍କର ଅନେକ ଫଟୋ ଭାଇରାଲ ହେବାର ଲାଗିଛି। ପାହାଡ଼ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ହେଉଥିଲା କି ଏହି ସାମଗ୍ରୀ, ଯାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ମାମୁ ଭଣଜା ବନ୍ଧ ଉଡ଼ାଇବାରେ ଏହା ବ୍ୟବହୃତ ହୋଇନି ତ, ସେବେଳେ କାହିଁକି ପୋଲିସ ନେଲା ନାହିଁ କାର୍ଯ୍ୟାନୁଷ୍ଠାନ, ବନ୍ଧ ଉଡ଼ାଇଥିବା ଲୋକ ଗିରଫ ହୋଇଛନ୍ତି କି ନାହିଁ, ନା ବିଧାୟକଙ୍କ ଚାପରେ ଚୁପ୍ ବସିଛି ପୋଲିସ, ଏନେଇ ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଜାଆଁଳା ଫାଣ୍ଡିରୁ କଙ୍କାଳ ଜବତ ଘଟଣା, ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଗଲା କଙ୍କାଳର କିଛି ଅଂଶ, ଦାନ୍ତ ହାଡ଼ ବାଳ ଫରେନ୍ସିକ୍କୁ ପଠାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ପାଖରୁ ମିଳିଥିବା ସାମଗ୍ରୀର ଫଟୋ ସମସ୍ତ ଥାନାକୁ ପଠାଇବ କମିଶନରେଟ୍ ପୋଲିସ। ଯଦି କେହି ହଜେଇଥିବା ମହିଳାଙ୍କ ବିଷୟରେ କିଛି ମାମଲା ଥିବ ତାହେଲେ ଚିହ୍ନଟ ପ୍ରକ୍ରିୟା ସୁବିଧା ହେବ। ସନ୍ତୋଷ ଜେନା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ମୃତ ମହିଳାଙ୍କ ଉପରୁ ରହସ୍ୟ ହଟାଇବା ପାଇଁ ବା ନରକଙ୍କାଳ ରହସ୍ୟ ହଟାଇବା ପାଇଁ ପୋଲିସ ଏପର୍ଯ୍ୟନ୍ତ କେତେ ବାଟରେ ପହଞ୍ଚିଲାଣି? ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗୋଟିଏ ଅଚିହ୍ନା ଶବ ଅର୍ଥାତ କଙ୍କାଳ ଗୋଟେ ପୁଣି ଥାନାର ହତା ଭିତରୁ ଗୋଟିଏ ଗାଡି ଭିତରୁ ମିଳିଛି, ନିହାତି ଭାବରେ ପୋଲିସ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ପୋଲିସ ମଧ୍ୟ ଏବେ ସନ୍ଧାନ ବାଟଉଛି ଯେ ମୃତ ମହିଳାଙ୍କର ପରିଚୟ ମିଳିଯାଉ, ଏବଂ କେହି କେହି ପ୍ରଥମେ ପୋଲିସ ସେତେବେଳେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ କଥା କହୁଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଘଟଣା ବଦଳି ଯାଇଛି। ଘଟଣାସ୍ଥଳରୁ ଗ୍ଲୋଭ୍ସ, ଭଙ୍ଗା ଚୁଡ଼ି, ପ୍ରେମ ଚିଠି, ଏମିତି ଅନେକ କିଛି ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ ରହିଛି ଅପୂର୍ବ, ମହିଳାଙ୍କ ପାଖରୁ ମିଳିଥିବା ପ୍ରତ୍ୟେକଟି ଫଟୋକୁ ସବୁ ଥାନାକୁ ପଠାଯିବ, ଏବଂ ସେମାନେ ଯଦି କୌଣସି ପ୍ରକାର ଖବର ପାଆନ୍ତି ତାହେଲେ ସାଙ୍ଗେ ସାଙ୍ଗେ କମିଶନର ପୋଲିସକୁ ଜଣେଇବେ। ଏହା ସହିତ ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ତାଙ୍କର ଦାନ୍ତ ହାଡ଼ ବାଳ ଏଗୁଡ଼ିକ ସବୁ ପଠାଇଛି, ଏବଂ କୁହାଯାଉଛି ଯଦି ମହିଳାଙ୍କ ସମ୍ପର୍କରେ କେହି କିଛି ଜାଣିବେ କିମ୍ବା କୌଣସି ଅଚିହ୍ନା ସବୁ ଅଚିହ୍ନା ଲୋକର ଠିକ ଖବର କେହି ପାଇବେ, ଯିଏ ଏବେ ଦେଖାଉନଥିବ ଏବଂ କାହାକୁ କାହା ଘରେ କେହି ନିଖୋଜ ଥିବ କି କାହାର ନିଖୋଜ ଖବର କାହା ପାଖରେ ଥିବ, ଏ ସମ୍ପର୍କିତ ସମସ୍ତ ସୂଚନାକୁ କମିଶନରେଟ୍ ପୋଲିସକୁ ଜଣାଇବା ପାଇଁ ପୋଲିସ ମଧ୍ୟ ଆହ୍ୱାନ କରିଛି। ଏହା ଭିତରେ ବର୍ତ୍ତମାନ ଗୋଟିଏ ବଡ ଚ୍ୟାଲେଞ୍ଜ ରହିଛି, ଯେହେତୁ ହାଇଦ୍ରାବାଦରୁ ସେ ଅନୁଷ୍ଠାନରୁ
କଙ୍କାଳ ଦେଖି ଗୋଟିଏ ଶରୀରର ମୁହଁର ଗଠନ ରୂପକ ଗୋଟିଏ କେସ୍ ଆସିବ, ତାକୁ ନେଇକି ପୋଲିସ କେସ୍ କରିବ ଏବଂ ସବୁଆଡେ ପୋଷ୍ଟର ମାରିବ, ତାପରେ ତାକୁ ଚିହ୍ନଟ ପ୍ରକ୍ରିୟା କରିବ। ନିହାତି ଭାବରେ ଇଏ ଗୋଟିଏ ବିଳମ୍ବିତ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାକୁ କେତେ ଶୀଘ୍ର ପୋଲିସ ସାରିବ ଏବଂ ଲୋକଙ୍କ ଲୋଚନରେ ପୁଣି ଥରେ କମିଶନରେଟ୍ ପୋଲିସ ସେହି ଭରସା ସେହି ଆଶା ଫେରାଇ ଆଣିବ ତା ପ୍ରଚେଷ୍ଟାରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଲାଗିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସେନା ଆମ ପ୍ରତିନିଧି ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ। ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ କଂଗ୍ରେସର ବିଶାଳ ରାଲି। ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ବେଆଇନ ଭାବେ 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ଓ ଜମି ନିର୍ଦ୍ଧାରିତ ମୂଲ୍ୟ ଉପରେ 0.5% ପ୍ରପର୍ଟି ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ ଆଜି କଂଗ୍ରେସ ତରଫରୁ ପୁରୁଣା ଭୁବନେଶ୍ୱରସ୍ଥିତ ମାଉସୀମା ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ପ୍ରତିବାଦ ସଭା ସହିତ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏଥିରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ କୁମାର ରାଉତରାୟ ଓ କଂଗ୍ରେସର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ଲୋକଙ୍କୁ ବାଧୁଛି, କରୋନାରେ ରୋଜଗାର ନାହିଁ, କିଛି ନାହିଁ, 10 ଗୁଣ ଟାକ୍ସ ହୋଲ୍ଡିଂ ଟାକ୍ସ ଏ ଗୋଟେ ସେକ୍ରେଟେରୀ 10 ବର୍ଷ ହେଲା ବସିଛି, ସେଇ ବଢ଼ାଇଛି କମିଶନ ଭଲ ଲୋକ, ତେଣୁ ଆମେ ଆସିଛୁ ଏ 10 ଗୁଣ ଟାକ୍ସ ଜଲ୍ଦି ୱିଡ୍ର କର, ତା ନହେଲେ ତୁମେ ଯେଉଁ କହୁଛ ଟାକ୍ସ ନଦେଲେ ଘର ସିଲ୍ କରିଦେବୁ, ସେକ୍ରେଟେରୀ ମନ୍ତ୍ରୀ ତମ କର୍ମଚାରୀମାନଙ୍କୁ ଘରେ ପୁରେଇ ଦେବୁ, ଲଙ୍କା ଧୂଆଁ ଦେଇକିରି ସିଲ୍ କରିଦେବୁ ତମକୁ ଯଦି ଉଲ୍ଟ୍ରା କର, 15 ଦିନ ଭିତରେ ଉଲ୍ଟ୍ରା କର, ନହେଲେ ସାଙ୍ଘାତିକ ପରିସ୍ଥିତି ହେବ ଭୁବନେଶ୍ୱର ଜନସାଧାରଣ, ଆମେ ଏକ ବିରାଟ ବିପ୍ଳବ କରିବୁ ନବୀନ ପଟ୍ଟନାୟକ ସେଥିପାଇଁ ଦାୟୀ ରହିବୁ। ଦୁର୍ନୀତିର ଭୂସ୍ୱର୍ଗ ପାଲଟିଛି କଣାସ ବ୍ଲକ। କଣାସ ବ୍ଲକର 28 ପଞ୍ଚାୟତରେ ରାସନ ବଣ୍ଟନରେ ହଡ଼ପ ଅଭିଯୋଗ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟରେ ହୋଇଛି ହରିଲୁଟ। ଗରିବ କଲ୍ୟାଣ ଯୋଜନାରେ ମିଳିଥିବା 8 ମାସର ରାସନ ସାମଗ୍ରୀ ବଣ୍ଟନର ଦୁର୍ନୀତି ହୋଇଥିବା ଅଭିଯୋଗ। 5 ମାସର ରାସନ ସାମଗ୍ରୀ ବାଣ୍ଟି 3 ମାସର ଚଳୁ କରିଛନ୍ତି କଣାସ ବ୍ଲକର ଡିଲର। ବିଶେଷ ଭାବରେ ଗୋପୀନାଥପୁର ପଞ୍ଚାୟତରୁ ଆସିଛି ଏହିଭଳି ସଙ୍ଗୀନ ଅଭିଯୋଗ। ଆଶା ପରବର୍ତ୍ତୀ ଖବରକୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ପାଣି ପାଇଁ ହାହାକାର। ନିର୍ବାଚନ ବୈତରଣୀ ପାର ହେବାକୁ 488 କୋଟି ଟଙ୍କାର ଜାନିବିଲି ପାଣି ପ୍ରକଳ୍ପର ଭିତ୍ତିପ୍ରସ୍ତର ସହିତ ଉଦ୍ଘାଟନ ମଧ୍ୟ କରାଯାଇଥିଲା। 54 ଗ୍ରାମ ସମେତ ସମଗ୍ର ବ୍ରହ୍ମପୁର ସହରକୁ ପାନୀୟ ଜଳ ମିଳିବ ବୋଲି ଘୋଷଣା କରିଥିଲେ ସରକାର, କିନ୍ତୁ 488 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ନାମରେ ଆସିଛି ଗୁରୁତର ଅଭିଯୋଗ। ଯେଉଁଠି 488 କୋଟି ଟଙ୍କାର ଜାନିବିଲି ପ୍ରକଳ୍ପ ହୋଇଛି ସେହି ଅଞ୍ଚଳକୁ ହିଁ ପାନୀୟ ଜଳ ମିଳୁନି। 5 ବର୍ଷ ହୋଇଗଲାଣି ପ୍ରକଳ୍ପ, କିନ୍ତୁ ଅଞ୍ଚଳରେ ପାଣି ପହଞ୍ଚି ପାରିଲା ନାହିଁ। 2 ଦିନ ହେଲା ଏହି ଖବର ଅର୍ଗସରେ ପ୍ରସାରଣ ହେଉଛି, ତେବେ ଆଜି ପୁରା ଅଞ୍ଚଳର 100 ଗ୍ରାମବାସୀ ଜଗଦଲପୁରଠାରେ ଥିବା ଜାନିବିଲ୍ ପ୍ରକଳ୍ପ ନିକଟରେ ଆନ୍ଦୋଳନ କରିଛନ୍ତି। ହାଣ୍ଡି ମାଠିଆ ଧରି ରାସ୍ତା କୋହ୍ଲାଇଛନ୍ତି ଲୋକେ, ସମ୍ପୂର୍ଣ୍ଣ ପ୍ରକଳ୍ପ ଏବଂ ବ୍ରହ୍ମପୁରକୁ ରାସ୍ତାରୋକ ମଧ୍ୟ କରିଛନ୍ତି। ଯାଜପୁର କାଳିଆପାଣି କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ସାମାଜିକ ସୁରକ୍ଷା ପାଇଁ ଦାବି କରିଛି ସୁକିନ୍ଦା ଶିଶୁ ଅଧିକାର ସୁରକ୍ଷା ମଞ୍ଚ। ଏନେଇ ଆଜି ମଞ୍ଚ ପକ୍ଷରୁ କଳିଙ୍ଗନଗର ଥାନାରେ ଏକ ସ୍ମାରକପତ୍ର ଦିଆଯାଇଛି। ଗତ 7 ତାରିଖରେ କାଳିଆପାଣି ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଶିକ୍ଷା ବୃତ୍ତି ନେବାକୁ ଆସିଥିବା ଯୁବତୀଙ୍କୁ 4 ଜଣ ଯୁବକ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଏ ଘଟଣାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଳନା କରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଦାବି କରିଛି ସାମାଜିକ ସୁରକ୍ଷା ମଞ୍ଚ। ଯେ ସୁକିନ୍ଦାରେ ଯେଉଁ ଘଟଣା ଘଟିଯାଇଛି ଗତ 7 ତାରିଖରେ, ଏହା ବୋଧହୁଏ ସୁକିନ୍ଦା ଇତିହାସରେ ପ୍ରଥମ। ଏହା ନିଶ୍ଚିତ ଭାବରେ ଆମ ଭଳି ଜନସାଧାରଣଙ୍କୁ ବ୍ୟଥିତ କରୁଛି, ତେଣୁକରି ଆମେ ଏଠି ଆସିଥିଲୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆମ
आईएसी को माध्यम रे एसपी को होंतु बा कलेक्टर को देवाई आमर उद्देश्य थिला जे एभली घटना जमी भविष्य आ न घटू एवं एभली घटना जो पीड़िता सहित होती उचित न्याय मिलवा सहित जो माने एथिरे संश्लिष्ट अछंति बा जो चारि जन को अरेस्ट करा जाय बा तांको सहित अन्य माने जो माने अछंति तदंत साक्षात्कार करा जाय एवं तदंत माध्यम रे सेमानकु धरा जाय आगामी दिन रे कठोर कठोर दंड दिया जाय सहित आगामी दिन रे आमर सुकिंदा अंचल रे पेट्रोलिंग रो कार्यक्रम को व्यापक करबा सहित जो छात्र छात्री माने कॉलेज को जाउचंदी बा स्कूल को जाउचंदी तारंकर सुरक्षा करबा पई आमे प्रशासन निकट रे दाबी उपस्थापन करिजु। 7 तारिख रे जो गण दुष्कर्म हैला सेति प्रति जेमिति सब एरिया रे प्रशासन पुलिस जेमिति सतर्क रहंतु आगामी भविष्य रे जेमिति एभळी दुष्कर्म न हो सेति पई समस्ते सचेतन हाबा दरकार। पुणी अलोड़ा हैला शिशुकन्या ब्रह्मपुर आंकुलस्थित झामी मंदिर निकटू नवजातक मृतदेह उद्धार शिशुकन्याटर शव एठा को केउठु आसिला किए एभले कांड घटाई ताहा जना पड़ी नाही। स्थानीय लोकंठू खबर पाई घटनास्थल में बैद्यनाथपुर पुलिस पहुंची तदंत आरंभ कर। पुरी जिला पिपिली ब्लॉक निज गड़कुरु की काजु जंगल रे जळुछि निया एकर एकर काजु जंगल पोड़ी पाउंस होई जाउछे। वर्ष वर्ष धरी 30 परिवार ए काजु जंगल उपरे निर्भर करी चलुथबा बळे एबे सबु नियारे भस्मीभूत होइछे। केही दुर्बुत आक्रोशमूलक भाबे ए निया लगाइथबा संदेह करा जाउछे। खबर पाई अग्निशमन विभाग पहुंची स्थानीय लोकंक सहायता रे निया लिभाइबा को उद्यम जारी रखिछन्ते। निया कुहुळुथबा बळे चारियाडे व्यापीबार लागिछे। सेबड़े घटना रे कार्यानुष्ठान पई दाबी करिछन्ते स्थानीय बासिंदा ओ सरपंच। दिवंगत विधायक जेतोले राजनैतिक करियर आरंभ करथिले सेतोले 30 गरीब परिवार को थैथान करिया पई सरकार को पाखरु तांको अनुरोध क्रमे एमाने सब सहयोग पाइथिले। आज कि प्राय 35-40 वर्ष मध्यरे आम अंचल रे एत्ते गुड़े जंगल होइछि आमे कोठु निया लागिबा आज पर्यंत जानि नथुलु। आम अंचल रे प्रथम थर कि आज आमे अनुमान करछु आम अंचलवासी अनुमान करछन्ति जहा कि ये जो जंगल लागिबा कोनोसी गोटे योजनाबद्ध भावे ए जंगल को निया लगा जाइछि एवं आमे प्रशासन को अनुरोध करछु जहा कि आज जो जो माने एथरे लिप्त थिबे सेमानक पई दृढ़ दृढ़ कार्यानुष्ठान ग्रहण करंतु। सेठी जो काजू फिल्ड बहुत थिला सेठी जो पड़ी जाइछि लोक माने तापर निर्भर करी चलुथिले तापर केमिति कोन सेमानकर परिवार भरण पोषण हबो प्लस सरकारंकर केमिति सेठी पुनी काजू गछ लगिया जो माने नुवा वृक्षरोपण करा जाउ सेमाने केमिति आगुकु भविष्यतरे चलिबे सेटा केमिति कोन सरकारन पाखे आमे दाबी रहुछि केमिति कोन सेटा आमर जो गरीब गुरुजन भाई माने अछन्ति परिवार वर्ग सब चलुछन्ति तांके प्रति किछि टिके सहानुभूति सरकारनकर रहिले भलो होंदा। आज भी स्वाभाविक होइ परुनि गृह गृह आरंभरु मंडी समस्या कुनै होहला होइछे। उभय शासक विरोधी गृहर मध्यभाग रे मुहामुही होइछन्ते। मंडी अव्यवस्था कुनै बीजेपी और कांग्रेस सदस्य हट्टगोल करिछन्ति। सेबडे बीजेपी विधायक सुभाष पाणिग्राही गृह रे क्षमा मागिबाकु जिद्रे अटल रही शासक दल अनेपटे विधायक क्षमा मागिबाकु नै बाचस्पति मंतव्य को विरोध करिछि बीजेपी। अपरपक्ष चाषी समस्त धान उठाइबा दाबी अड़ी पशिछन्ते विरोधी सेथिपाई गृह को प्रथम दिन 11:30 पर परे अपराह्न 4 जाए मुलतवी करा जाइछि। पुणी चाषी असंतोष धान किणाक नहीं 49 नंबर जातीय राजपथ को अवरोध करिछन्ति चाषी फल लोकों यातायात बाधाप्राप्त होछे। धान किणा दाबी नहीं केन्दुझर जिला तेलकोई अंचल चाषी मध्य असंतोष देखादेछे। जगमोहनपुर छकठे धान बस्ता रखी रास्ता अवरोध कर फल कोलकाता मुंबई रास्तार उभय पार्श्वे शह शह गाड़ी मोटर अटकी रही। वर्तमान आम तेलकुई मंडी में पाखापाखि 641 जन चाषी टोकन लाभ से 641 जन चाषी पाखापाखि 30,000 क्विंटाल धान बिक्री नक पारि बहुत अव्यवस्था मध्य
ଋଣ କରିକିରି ଭାରି କାନ୍ଦୁଛନ୍ତି ବର୍ତ୍ତମାନ ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି। ଦଲାଲ ମାନେ ଧାନ ବିକ୍ରି କରି ୟା ନାଁରେ ତା ନାଁରେ ସବୁ ଟୁକୁନ କରି ଦଲାଲ ମାନେ ଧାନ ବିକ୍ରି କରୁଛନ୍ତି ଏବଂ ଦଲାଲ ମାନେ ମାଲେମାଲ ହେଉଛନ୍ତି। ଚାଷୀ ରାଜରାସ୍ତାରେ ପଡ଼ି ଆଜି କାନ୍ଦୁଛି। ସେଥିପାଇଁ ଆଜିର ଏ ଆନ୍ଦୋଳନର ଡାକରା ଏବଂ ଏ NH49କୁ ଅବରୋଧ କରିବାର ଅଭିପ୍ରାୟ। ଏ ମଣ୍ଡିରେ ଚାଷୀମାନେ ଧାନ ଟୋକନ ପାଇଥିଲେ ବି ମଧ୍ୟ ସେମାନଙ୍କର ଧାନ ସରକାର କିଣିଲେ ନାହିଁ, ଯାହାକି ପାଖାପାଖି 150 বা 200 ପାଖାପାଖି ଚାଷୀ ସେମାନଙ୍କର ଟୋକନ ଅବଧି ଲାପ୍ସ କରିଗଲା। ସରକାରଙ୍କୁ ଯେତେ କହିଲେ ବି ମଧ୍ୟ ସରକାର ଶୁଣିଲେ ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ସରକାରଙ୍କର କାନରେ କଥାଟା ପଡ଼ୁ ଏବଂ ଆମର ଯେଉଁ ସମସ୍ୟା ହେଇଛି ତାକୁ ସମାଧାନ ହଉ, ସେହି ଉଦ୍ଦେଶ୍ୟରେ ଆଜି ଆମେ ଜାତୀୟ ରାଜପଥକୁ ଅବରୋଧ କରିବା ପାଇଁ ସରକାରଙ୍କୁ ମଧ୍ୟ ଜଣେଇଛୁ, ଜଣେଇକିରି କାର୍ଯ୍ୟକ୍ରମଟି ହେଇଛି। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ବନ୍ଦ ଡାକରା ଦେଇଛି। ଏହାକୁ ସମର୍ଥନ କରିଛନ୍ତି 9ଟି ବ୍ୟାଙ୍କ କର୍ମଚାରୀ ଅଧିକାରୀ ସଂଘ। ଶନିବାରଠାରୁ ବ୍ୟାଙ୍କଗୁଡ଼ିକ ଛୁଟି ପାଇଁ ବନ୍ଦ ରହିଛି। ସେହିପରି ସୋମବାର ଓ ମଙ୍ଗଳବାର ଧର୍ମଘଟ ଶେଷ ହେବା ପରେ ବୁଧବାରଠାରୁ ବ୍ୟାଙ୍କ ସେବା ପୁଣି ସ୍ୱାଭାବିକ ହେବ। ଏହି ସମୟରେ ବ୍ୟାଙ୍କ ଶାଖାରେ ହେଉଥିବା କାରବାର, କ୍ଲିୟରିଂ ଆଦି ଗୁରୁତର ଭାବେ ପ୍ରଭାବିତ ହେବ। ଅନ୍ଲାଇନ୍ ଓ ଡିଜିଟାଲ୍ ବ୍ୟାଙ୍କିଂରେ ସେହିଭଳି କୌଣସି ସମସ୍ୟା ହୋଇନପାରେ। ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ପ୍ରଭାବିତ ହେବାର କମ୍ ଆଶଙ୍କା ରହିଛି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ଓଡ଼ିଶାରେ ଧର୍ମଘଟ ଯୋଗୁଁ 5,500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଓ ଅଧିକାରୀ ଏଥିରେ ସାମିଲ ଅଛନ୍ତି। ମୋଦିଙ୍କୁ ପ୍ରଶଂସା କରିଲେ ଭିଭିଆନ୍ ରିଚାର୍ଡ୍ସ। କରୋନା ଭ୍ୟାକ୍ସିନ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ଜନସାଧାରଣଙ୍କୁ ଜଣାଇଲେ ଧନ୍ୟବାଦ। ଭାରତର ଏହି ହୃଦୟବାନ କାମ ପାଇଁ ଅନ୍ତରରୁ କୃତଜ୍ଞତା। ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡର ନିର୍ଦ୍ଦେଶକ ଜିମି ଆଡାମ୍ସ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। Thank you so much on behalf of the Antiguan and Barbudan people. We look forward also that in the future continued relationship. Thank you very much, Prime Minister Modi, and to thank the High Commissioner to our region. ମୋଦିଙ୍କୁ ପ୍ରଶଂସା କଲେ ଭିଭିଆନ୍ ରିଚାର୍ଡ୍ସ। କରୋନା ଭ୍ୟାକ୍ସିନ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ଜନସାଧାରଣଙ୍କୁ ଜଣାଇଲେ ଧନ୍ୟବାଦ। ଭାରତର ଏହି ହୃଦୟବାନ କାମ ପାଇଁ ଅନ୍ତରରୁ କୃତଜ୍ଞତା। ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡର ନିର୍ଦ୍ଦେଶକ ଜିମି ଆଡାମ୍ସ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ ଧନ୍ୟବାଦ। କରୋନା ଭାଇରସ୍ ମହାମାରୀ ବିରୋଧରେ ଚାଲିଥିବା ଲଢ଼ାଇରେ ଭାରତ ଅଗ୍ରଣୀ ଭୂମିକା ବହନ କରୁଛି। ଏପରି ଏକ କଠିନ ସମୟରେ ଭାରତ ଯେ କେବଳ ନିଜ ଦେଶବାସୀଙ୍କୁ କରୋନା ଟିକା ଦେଉଛି ତାହା ନୁହେଁ, ବରଂ ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନ ଆଧାରରେ ଅଧିକାଂଶ ଦେଶକୁ ସ୍ୱଦେଶୀ ଭ୍ୟାକ୍ସିନ୍ ପଠାଉଛି। ଏହି କ୍ରମରେ ଭାରତ ଗତ ସପ୍ତାହରେ ଆଣ୍ଟିଗୁଆ, ବାରବାଡୋସ୍, ସେଣ୍ଟ କିଟ୍ସ ଓ ନେଭିସ୍, ସେଣ୍ଟ ଭିନ୍ସେଣ୍ଟ, ଗ୍ରେନେଡାଇନେସ୍ ଓ ସୁରିନାମ୍ ଭଳି କ୍ୟାରିକମ୍ ଦେଶଗୁଡ଼ିକୁ କରୋନା ଭ୍ୟାକ୍ସିନ୍ର ଡୋଜ୍ ପହଞ୍ଚାଇଥିଲା। ଭାରତର ଏହି ମହତ୍ କାମ ପାଇଁ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ଖୁବ୍ ପ୍ରଶଂସା କରିଛନ୍ତି। ଏକ ଭିଡିଓ ସେୟାର କରି ଭିଭିଆନ୍ ରିଚାର୍ଡ୍ସ, ରିଚି ରିଚାର୍ଡସନ୍, ଜିମି ଆଡାମ୍ସଙ୍କ ଭଳି ଖେଳାଳି ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରିଚାର୍ଡ୍ସ କହିଛନ୍ତି, ଆଣ୍ଟିଗୁଆ ଓ ବାରବାଡୋସ୍ର ବାସିନ୍ଦାଙ୍କ ତରଫରୁ ଭାରତ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ଜନସାଧାରଣଙ୍କୁ ଧନ୍ୟବାଦ। ସେମାନେ ଆମ ପାଖରେ କରୋନା ଭ୍ୟାକ୍ସିନ୍ର ଡୋଜ୍ ପହଞ୍ଚାଇଛନ୍ତି, ଏହାଦ୍ୱାରା ଆମର ସମ୍ପର୍କ ଆହୁରି ମଜବୁତ ହେବ। ସେହିପରି ରିଚି ରିଚାର୍ଡସନ୍ ମଧ୍ୟ ଭାରତର ଏହି ହୃଦୟବାନ କାମ ପାଇଁ ଅନ୍ତରରୁ ପ୍ରଶଂସା କରିଛନ୍ତି। ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡର ନିର୍ଦ୍ଦେଶକ ଜିମି ଆଡାମ୍ସ ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ଭାରତ ସରକାର କ୍ୟାରିକମ୍ ଦେଶଗୁଡ଼ିକୁ କରୋନା ଭ୍ୟାକ୍ସିନ୍ ପଠାଇଛନ୍ତି ତାହା ନିଶ୍ଚିନ୍ତ ପ୍ରଶଂସା ଯୋଗ୍ୟ। ଏଥିରେ ମୋ ନିଜ ଦେଶ ଜାମାଇକାର ଲୋକଙ୍କୁ ବହୁତ ଲାଭ ମିଳିବ। ପୂର୍ବତନ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ରାମନରେଶ ସର୍ୱାନ୍ ମଧ୍ୟ ଗାଇନାକୁ COVID-19 ଭ୍ୟାକ୍ସିନ୍ ପଠାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। Opportunity for me
to thank for exactly the wonderful contribution that India would have made to our country, which is the vaccine. We thank you so much on behalf of the Antiguan and Barbudan people. We look forward also that in the future, continued relationship. Thank you very much, Prime Minister Modi, and to thank the High Commissioner to our region. We also thank all the people of India for such a kind gesture. Thank you very much. Hello, this is Sir Richard Richardson. On behalf of the government and the people of Antigua and Barbuda, I would like to thank the Prime Minister of India, Prime Minister Modi, for his kind generosity in offering us 40,000 Oxford AstraZeneca COVID-19 vaccine. We are extremely grateful to you and your country, sir. Thank you very, very much. Hello, Jimmy Adams here, former West Indies international test player. I just want to use this opportunity to say thank you to the government of India for the support that they're giving to people all across the region in donating vaccines. I know that my own home country of Jamaica is benefiting from this initiative, as also is Antigua, where I'm currently working with Cricket West Indies. We are all deeply grateful to the government of India, and on behalf of the people in the Caribbean, I'd like to tell them thank you very much for this great initiative. Hi, my name is Ramnuri Sarwan, former Guyana and West Indies cricketer. I would like to take this opportunity to thank Prime Minister Modi for providing the COVID-19 vaccine for us here in Guyana. We really appreciate your kindness, sir. Thank you so much. सूचना योग्य कैरिकम हेउची 20 कैरिबियन देशर एक ग्रुप जेउटारे 1.6 कोटी लोक रुहंती भारत टीका मैत्री अभियान आधार रे भूटान को 1.5 लाख मॉरिशस और बहरीन को लाख नेपाल को 10 लाख बांग्लादेश को 20 लाख म्यांमार को 15 लाख सीचेल को 50,000 श्रीलंका को 5 लाख कोविड-19 टीका पहुंचाई सारी छि ब्यूरो रिपोर्ट अर्गस न्यूज विधानसभा सरकारक कोविड तथ्य कटक महानगर निगमर कोविड खर्चर हिसाब देछि स्वास्थ्य विभाग प्रत्येक लोक पिछा अद्याविधि 16,279.32 खर्च होइछे घर हस्पिटाल गुड़ी को 24,86,16,114 दि जाइए केवल कटक महानगर निगम को 26,74,52,868 टंका दि जाइए कांग्रेस विधायक मोहम्मद मुकी प्रश्नर उत्तर रखिंट स्वास्थ्य मंत्री दिव्यज्योति महांत प्रतिनिधि फोनलाइन अच्छा अधिक सूचनापी दिव्य स्वास्थ्य मंत्री कौन उत्तर रखिंट प्रकृत में केते टंका खर्च हो क्यों सेवापाई खर्च होने तमाम अपडेट दिंतु तो देखो अपूर्व राज्य में कोविड-19 रो प्रथम केस चिन्हट होबार आज को ठीक बर्षे पूरी अर्थात आज का दिन में 2020 मार्च 15 तारीख में प्रथम पॉजिटिव अर्थात प्रथम संक्रमित चिन्हट होते राज्य तो आज का दिन जो प्रथम पॉजिटिव को बर्षे पूरी से अनुपात में आज विधानसभा तथ्य सामना को आसी अनेक समय आप जानते विरोधी अभियोग आनते जे कोविड समय अनेक दुर्नीति होती किभारे मास्क हो पीपी किट हो दुर्नीति प्रसंग सामना को आसला जहाँ को नहीं लोकायुक्त में बर्तमान केस रही जहाँ को नहीं जे रही औषध निगम अध्यक्षा हूँ कि तत्कालीन जी रही प्रोक्योरमेंट कमिटर हेड जी रही से बर्तमान लोकायुक्त हाजर होती समय सरकार विधानसभा जो तथ्य रखें स्वास्थ्य विभाग विधानसभा जो तथ्य रखी से जो हिसाब दे सरकार राज्यर 33 कोटी बेसरकारी कोविड हस्पिटा फेब्रुआरी सुधा जो खर्च होती आप देखिए 33 कोटी हस्पिटा मोट 479 कोटी 90,44,000 893 टंका खर्च होती अर्थात से दावी करपिटाल गुड प्राइवेट हस्पिटाल गुड दावी कर आम 479 कोटी टंका खर्च करपटे सरकार से 344 कोटी टंका देखते सबुठ बड़ गुरुत्वपूर्ण प्रसंग हूँ कटक महानगर निगम को आप देखिए कटक महानगर निगम जहाँ तथ्य सरकार देखते कहुई जे प्रत्येक लोकपाई अर्थात वर्तमान सुधा प्रत्येक लोकपाई 16,279 टंका खर्च होती अर्थात गोटे रोगी पिछा
16,000 ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର କୋଭିଡ ସମୟରେ। ଏହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଗୋଟିଏ ରୋଗୀକୁ କିଭଳି ସେବା ଦିଆଯାଉଥିଲା ଯେଉଁଥିରେ 16,000 ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, କେବଳ କଟକ ମହାନଗର ନିଗମକୁ 24,64,00,000 ଟଙ୍କା ଦିଆହେଇଛି କୋଭିଡ ସମୟରେ ଏଇ ଯୋଉ ରୋଗୀମାନଙ୍କ ସେବା କରିବା ପାଇଁ। ତ ନିଶ୍ଚିତ ଭାବରେ ଯୋଉ ଦୁର୍ନୀତିର ପ୍ରଶ୍ନ ଆସୁଥିଲା ତା ସହିତ ଏଇ ଯୋଉ ପିପି କିଟ୍ ହଉ ମାସ୍କ ଏସବୁ ଦୁର୍ନୀତି ଏବଂ କୋଭିଡ ଖର୍ଚ୍ଚର ହିସାବ କେ ନେଇ ଯୋଉ ତାଳମେଳ ନଥିବାର ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିଛି। ତ ଏଇ ଯୋଉ ତଥ୍ୟ ଆସିଛି କେଉଁଠି ବିରାଟ ପ୍ରଶ୍ନ ସୃଷ୍ଟି କରିଛି ଯେ ଯୋଉ ପଇସା ଖର୍ଚ୍ଚ ହେଇଛି ତାହା ସଠିକ ଢଙ୍ଗରେ ଖର୍ଚ୍ଚ ହୋଇଛି କି ନାହିଁ, ଏବଂ ଯୋଉ ରୋଗୀ ଚିକିତ୍ସା ହେଇ ପଇସା ଖର୍ଚ୍ଚ କରାଯାଇଛି ସେଇ ରୋଗୀମାନେ ସଠିକ ସେବା ପାଇଛନ୍ତି କି ନାହିଁ। ଯଦି ସେମାନଙ୍କୁ ଏତେ ଟଙ୍କା ଖର୍ଚ୍ଚ କରି ସେବା ଯୋଗାଇ ଯାଉଥିଲା ତାହେଲେ କାହିଁକି ବିଭିନ୍ନ ସମୟରେ ଯୋଉ ଚିତ୍ର ଆସୁଥିଲା ଯୋଉ ଦୁରାବସ୍ଥାରେ ଚିତ୍ର ଆସୁଥିଲା ସେ କଥା ମଧ୍ୟ ସରକାର ଉତ୍ତର ଦେବାର ଆବଶ୍ୟକ ଅଛି। ବିରୋଧୀ ଏକ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ଅପୂର୍ବ ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଜି ବିଧାନସଭାରେ ସରକାର ରଖିଛନ୍ତି କୋଭିଡ ତଥ୍ୟ। କଟକ ମହାନଗର ନିଗମର କୋଭିଡ ଖର୍ଚ୍ଚର ହିସାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କଟକ ମହାନଗର ନିଗମକୁ 26,74,52,868 ଟଙ୍କା ଦିଆଯାଇଛି। ସମସ୍ତ ରହିଛି ମଧ୍ୟାହ୍ନ ଖବରକୁ, ଏଇଠି ରଖୁଛୁ, ନମସ୍କାର।